বিঠু স্যার বিঠু স্যার বিঠু স্যার বিঠু স্যার বিঠু স্যার ବାବା ବାବା ଦେଖ ଗୀତ ଲଗେଇଛି। ହଁ ମୁଁ ଦେଖିଲି ଯେ ତା ଆପଣଙ୍କ ଦାଢ଼ି ନିଶ କେବେ ଉଠିଲା ଦେଖିଲେ ଟିକେ ଇ ଭଗବାନ କେବେ ଉଠିଲା ଆପଣଙ୍କର ବାବା ମୁଁ ଟିକେ ନା ନା ଆପଣଙ୍କ ଦାଢ଼ି ନିଶ କେବେ ଉଠିଲା ହଁ 5টাରେ ଉଠିଗଲା ହେ ଭଗବାନ ନିଜେ ନିଜେ ଗାରଉଛି ମୁହଁରେ ହେ ଭଗବାନ ତୁ କିଛି ବୁଝିପାରୁଛୁ ତ ফ্রেঞ্চ কট কি স্টাইল ইরে বাবা চুটি নথাউ পଛେ চুটি নথাউ ସିଏ କ'ଣ ନିଜେ ନିଜେ ଭଗବାନ ଦେଖିଲୁ ପେନ୍ରେ କରାହେଇଛି ଡୁପ୍ଲିକେଟ୍ ନିଶ ହେ ଭଗବାନ କି ଦୁଷ୍ଟ ପିଲାଟା ଏଇଟା